ଯେତେବେଳେ ଲୋକମାନେ ତୁମକୁ କୁହନ୍ତି କି ତୁମେ ବଦଳି ଯାଇଛ, ତେବେ ଗୋଟିଏ କଥା ତ ତୁମେ ଭାବିବା ନିହାତି ଆବଶ୍ୟକ। ତୁମେ ସେ କର୍ମ କରିବା ଛାଡ଼ି ଦେଇଛ ଯାହା ସେମାନଙ୍କୁ ଆବଶ୍ୟକ ଥିଲା। ବନ୍ଧୁ, ରାଗ ଓ ଅଭିମାନ କରି ଚାଲି ଯାଇଥିବା ଲୋକ ହୁଏତ ଆପଣଙ୍କ ଜୀବନରେ ଦ୍ୱିତୀୟ ଥର ପାଇଁ ଆସିପାରେ, କିନ୍ତୁ ହସି କରି ଯିବା ଲୋକ ଆପଣଙ୍କ ଜୀବନରେ ଆଉ କେବେ ବି ଆସିବନି। ପ୍ରତ୍ୟେକ ମଣିଷର ଜୀବନରେ କିଛିଟା ଲୋକ ଏମିତି ବି ଥାଆନ୍ତି ଯେଉଁ ଲୋକମାନେ ଆମ ହୃଦୟକୁ ତ ବହୁତ କଷ୍ଟ ଦିଅନ୍ତି, କିନ୍ତୁ ତାପରେ ବି ସେମାନଙ୍କ ସହ କଥା ହେଲା ପରେ ଆମ ହୃଦୟକୁ ଶାନ୍ତି ମିଳେ। ଯେଉଁ ଲୋକମାନେ ନିଜ ଲୋକମାନଙ୍କ ଠାରୁ ଧୋକା ଖାଇଛନ୍ତି, ଆଉ ଯେଉଁ ଲୋକମାନେ ନିଜ ଲୋକମାନଙ୍କ ଠାରୁ ଅପମାନ ସହିଛନ୍ତି, ସେଇ ଲୋକମାନେ ବହୁତ କଠୋର ହୋଇଯାଆନ୍ତି। ସିଏ ହୃଦୟରୁ ହଉ ଅବା ସେମାନଙ୍କର କଥାରୁ ହଉ। କୌଣସି ବି ମଣିଷ ଉପରେ ଆଶା ରଖିବା ମଣିଷକୁ ତ ବହୁତ କଷ୍ଟ ଦେଇଥାଏ, କିନ୍ତୁ ତାପରେ ବି ମୁଁ ଜାଣିନି ଏ ହୃଦୟକୁ ଆଶାର ଆବଶ୍ୟକତା କାହିଁକି ରହିଥାଏ। କେବେ କୌଣସି ଜାଗାରେ ଯଦି ତୁମର ଆଦର ନାହିଁ, ଯଦି ତୁମର ସ୍ନେହ ନାହିଁ, ସେଇ ଜାଗାରେ ସମସ୍ତଙ୍କ ସହ ରହିବା ଅପେକ୍ଷା ଭଲ ହେବ କି ତୁମେ ଏକା ରହିବା ପାଇଁ ଚେଷ୍ଟା କର। କମ୍ ସେ କମ୍ ତୁମକୁ କେବେ ଧୋକା ମିଳିବନି। ଏ ଦୁନିଆରେ ଆପଣଙ୍କୁ ସମୟ କହୁଥିବା ଲୋକେ ତ ବହୁତ ମିଳିଯିବେ, କିନ୍ତୁ ଉଚିତ ସମୟରେ କାମରେ ଆସୁଥିବା ଗୋଟିଏ ଲୋକ ବି ଆପଣଙ୍କୁ ମିଳିବନି। ମନୁଷ୍ୟର ଜୀବନରେ ବି କଠିନ ପରିସ୍ଥିତି ଆସିବାର ବହୁତ ଆବଶ୍ୟକତା ରହିଛି। ତାକି ତ ଜଣା ପଡ଼ିବ ଏ ଦୁନିଆରେ ଆମର କିଏ ନିଜର ଆଉ କିଏ ପର ଅଛି। ମୁଁ ସବୁ ଧରଣର ମଣିଷଙ୍କୁ ଦେଖିଛି ମୋ ଜୀବନରେ। ଏଠି ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ସାହାଯ୍ୟ କରିଲା ପରେ ସେମାନେ ଧନ୍ୟବାଦ ଦିଅନ୍ତି, ଆଉ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ସାହାଯ୍ୟ କଲା ପରେ ସେମାନେ ଆମକୁ ମୂର୍ଖ ବୋଲି ଭାବି ଦିଅନ୍ତି। ମୋତେ କୌଣସି ଲୋକର ଆଗରେ ମୁଣ୍ଡ ନୁଆଁଇବାର କୌଣସି ବି ଆବଶ୍ୟକତା ନାହିଁ, ଆଉ କୌଣସି ଲୋକ ମୋ ଆଗରେ ମୁଣ୍ଡ ନୁଆଁଉ ସେ ଜିନିଷର ବି ମୋତେ କୌଣସି ବି ଆବଶ୍ୟକତା ନାହିଁ। ବାସ୍ ମୁଁ ଜୀବନରେ ଖୁସିରେ ରହେ ଆଉ ଖୁସି ବାଣ୍ଟେ, ସେଇ ଜିନିଷର ହିଁ ଆବଶ୍ୟକତା ରହିଛି। ଏ ଦୁନିଆରେ ଏମିତି ମୁଁ ବହୁତ ଲୋକଙ୍କୁ ବିଶ୍ୱାସ ଓ ଭରସା କରି ଚାଲିଲି, କିନ୍ତୁ ପରେ ଜଣାପଡ଼ିଲା ମୋ ନିଜ ଛଡ଼ା ଏ ଦୁନିଆରେ ମୋର ନିଜର କେହି ନାହିଁ। ଜୀବନରେ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କର। ଦୁଃଖରେ ରହିଲା ପରେ କେହି ବି ତୁମକୁ ଆସି ନିଜ ହୃଦୟରେ ଲଗେଇ ଦେବ ନାହିଁ। ବନ୍ଧୁ, ଏଠି ଟଙ୍କା ପଇସା ତ ସମସ୍ତେ କମେଇ ପାରନ୍ତି, କିନ୍ତୁ ଅସଲି ଭାଗ୍ୟଶାଳୀ ତ ସିଏ ଯିଏ ମଣିଷର ହୃଦୟକୁ କମେଇବା ଶିଖିଗଲା। କେହି ଜଣେ ଗୁରୁ ଚାଣକ୍ୟଙ୍କୁ ପଚାରିଲା କି ବିଷ କ'ଣ ହୋଇଥାଏ? ଚାଣକ୍ୟ ବି ବହୁତ ସୁନ୍ଦର ଭାବରେ ଉତ୍ତର ଦେଲେ କି ଯେକୌଣସି ଜିନିଷ ଯଦି ଆବଶ୍ୟକତା ଠାରୁ ଅଧିକ ମଣିଷ ଆଶା କରେ, ତେବେ ତାହା ବିଷ ହିଁ ହୋଇଥାଏ। ଯେଉଁ ଲୋକମାନେ ତୁମ ଜୀବନରୁ ଯିବା ପାଇଁ ଚାହୁଁଛନ୍ତି, ତେବେ ସେମାନଙ୍କୁ ଯିବାର ରାସ୍ତା ଦେବା ନିହାତି ଆବଶ୍ୟକ। ସେ ମଣିଷଟି ନିଜେ ପରିଶ୍ରମ କରି ତା ସଫଳତା ପାଇଲା, କିନ୍ତୁ ଲୋକମାନେ ସବୁ ପ୍ରଶଂସା ତା ଭାଗ୍ୟକୁ ଦେଇଦେଲେ। ବନ୍ଧୁ, ଏକଥାର କୌଣସି ବି ଆବଶ୍ୟକତା ନାହିଁ କି କେବଳ ରୋଗିଲା ଭଳି ଦେଖାଯାଉଥିବା ଲୋକ ହିଁ ରୋଗୀ ହୋଇଥାଏ। ଏମିତି ବହୁତ କିଛି ମଣିଷ ଅଛନ୍ତି ଯେଉଁମାନେ ଅନ୍ୟର ସୁଖ ସୁବିଧାକୁ ଦେଖି ନିଜେ ରୋଗୀ ହୋଇଯାଆନ୍ତି।
बंधु चली जाइथिबा धन संपत्ति पुणी थरे फेरी आसी पारे। जदि तुम स्वास्थ्य अवस्था किछि अत्रुटि अछि किछि त्रुटि रहिछि से भी तुम पूर्व अवस्था को फेरी आसी पारे। किंतु थरे चली जाइथिबा समय आउ केबे भी फेरी आसीबनी। सेथिपाई जीवन रे समय को उचित व्यवहार रे लगेइबाकू चेष्टा कर। ए दुनिया रे समस्ते तो टंका पैसा कमेइबा शिखी गले, किंतु से कमेइथिबा टंकार कौन मूल्य अछि जदि तुमे निज परिवार आउ लोक मानंकु कमेई पारिच से ही तो तुम पाई अमूल्य संपद। जेतबेले कौनसी भी मनीष केभे भी कौनसी भूल करे सेतबेले सीए बाम डाहाण आग पछ सबु जगह को देखि थाए, किंतु ऊपर को देखिबाकू से भूली जाई थाए। कौनसी भी कर्म करिबा पूर्वरु आपण सतर्क रुहंतु, काहींकि ना जेतबेले कर्म चापुड़ा मारिबो सेतबेले तार कष्ट बहुत भयंकर हबो। आखिरो लुह झरेइबा द्वारा कौनसी भी मनीष केबे मिली जाएनी। जी आपणक हृदय रे नथिबो ता पाई एते लुह बा कौन पाई। हाँ घृणा करुच ठीक अछि, घृणा तो बहुत भल होई थाए, कम से कम ये तो भल पाइबा भली मिछ कही न थाए। बड़ अजब कथाटिए ना बंधु, मनीष किछिटा क्षण सुखरे रहिबा पाई निजर सारा जीवन दुखरे रहुथाए। बंधु ए जीवन भी गोटिए माँ सदृश हवा दरकार। केबे भी आपणଙ୍କୁ एही जिनिसर फरक न पड़िबा दरकार कि काहा पाखरे किए अछि, बस तुम पाखरे जहा अछि ताहा भल रहिबा दरकार। जेतबेले मनीषर हृदय भांगी जाए ना आज्ञा, सेतबेले केवल मनीषर हृदय भांगेनी बरम मनीषर आशा और भरोसा भी भांगी जाए। सबुबेले तुमे निज मन को शांत रखिबा पाई चेष्टा कर, काहींकि ना विचलित मन कौनसी भी समस्यार समाधान नुह। बा सेबे मते लोक मानंक सह मिसी करी रहिबारे कौनसी भी इच्छा नहीं। एका रहिबार कला मु शिखी जाइछि आज्ञा। कौनसी भी मनीष पाई एते भी भल पाइबा काहींकि जे कि सेई भल पाइबा तुमठु तुम हस ही छड़ेई नब। आपण विश्वास करंतु किंबा न करंतु गोटे निराट सत कथा कहूची, जो मनीष निजको भल पाई पारुनी सीए केबे भी काहाकू भल पाई पारिबनी। लोक माने फोटो उठेइबा समय रे रंग बेरंगर विचित्र मुह करिबार मु देखिछि। देखिले हस भी माड़े, काश निज भविष्यत पाई भी एतिकी परिश्रम करि थांत, अन्य मानंक स्टेटस रे आसी थांत। केबे भी कौनसी मनीषर सफलता को देखी जलिबा गोटे भल व्यक्तिर लक्षण नुहे। जदि एमिति भी गुण तुम मन भितरे अछि जथा शीघ्र ताको विदाय कर, नहले तुमे गोटे मूर्ख सह समान होई जीवो। सबुबेले आम भाग्य आउ भविष्यत खराप होई न थाए, बेले बेले आमे नेइथिबा निष्पत्ति मध्य खराप होई थाए। सेतबेले सेथिपाई मनीष को कौनसी भी कार्यर शुभारंभ करिबा पूर्वरु थरे मन प्राण देई कौनसी भी परिस्थिति को परखि नबा बहुत भल होई थाए। ए दुनियार गोटे एमिति सत कथा कहूची आपणଙ୍କୁ विश्वास नहेले भी सत, जेतबेले लोकमाने टिके सफलता पाइबाकू आरंभ करती सेतबेले अन्य मानंकु सेमाने तुच्छ बोली भावंती। एबे भी कौनसी मनीषर कथा कहे नाही ता शब्द, बरम कथा तो कहे से मनीष पाखरे थिबा धन संपत्ति आउ से मनीषर समय।
ଆଜିକାଲିର ଲୋକମାନେ ଏତେ ପାଗଳ ହୋଇଗଲେଣି ଯେ ଯଦି କୌଣସି ଲୋକ ପାଖରେ ଟଙ୍କା ପଇସା ଅଛି ସେମାନଙ୍କୁ ଏମାନେ ଭଗବାନ ବୋଲି ଭାବି ବସିଲେଣି। ଏ ମନ ବି କେଡ଼େ ଅଜବ ଜିନିଷଟିଏ। ଏ ମନ ହେଉ କିମ୍ବା ହୃଦୟ କେବଳ ତାକୁ ହିଁ ଖୋଜେ ଯିଏ ଆମକୁ ଅଣଦେଖା କରେ। ଯଦି ଜୀବନରେ ତୁମକୁ ଉଚ୍ଚ ଶିଖରରେ ପହଞ୍ଚିବାର ଅଛି ତେବେ ତୁମକୁ ଟିକେ ସ୍ୱାର୍ଥପରତ ନିଶ୍ଚୟ ହେବା ପାଇଁ ପଡ଼ିବ। ସବୁବେଳେ ଅନ୍ୟର ଭଲ କରି ତୁମେ କେବେ ଭଲ ମଣିଷ ହୋଇପାରିବନି। ସିଏ କାରଣ କ'ଣ ବି ହୋଇଥାଉ ନା କାହିଁକି, ସିଏ ପରିସ୍ଥିତି ଯାହା ବି ହୋଇଥାଉ ନା କାହିଁକି ଧୋକା ହିଁ ହୋଇଥାଏ। ଯଦି କୌଣସି ବି ମଣିଷ ଆପଣଙ୍କୁ ନିଜ ମନ ଭିତରୁ ଓ ହୃଦୟ ଭିତରୁ ନିଜ ଭାଇ ଭଳି ଭାବୁଛି କେବେ ବି ସେ ମଣିଷ ମନରେ ଏଇ ଆଶଙ୍କା ସୃଷ୍ଟି କର ନାହିଁ କି ତା ଭାଇ ହେବାର ଯୋଗ୍ୟତା ଆପଣଙ୍କ ପାଖେ ନାହିଁ। ଯଦି ଗୋଟିଏ ସମ୍ପର୍କର ସୁନ୍ଦରତା ତୁମେ ଖୋଜିବା ପାଇଁ ଚାହୁଁଛ ତେବେ ଜଣେ ଅନ୍ୟ ଜଣଙ୍କ ମନର ଭାବନାକୁ ବୁଝିପାରିବା ଆବଶ୍ୟକ। ଯଦି ନିଜ ଭଳି ମଣିଷ ତୁମେ ଖୋଜି ଚାଲିବ ତେବେ ଆଜ୍ଞା ଏ ଦୁନିଆରେ ତୁମେ ଏକା ହିଁ ରହିଯିବ। ତୁମେ କେତେ ବି ଦୂରରେ ଥାଅ ନା କାହିଁକି, ତୁମର ମୋର ସମ୍ପର୍କ କେତେ ବି ଦୂରତାର ହୋଇଥାଉ ନା କାହିଁକି, ଯଦି ଆମେ ଯେତେବେଳେ ବି କଥା ହେଉଛେ ହୃଦୟରୁ କଥା ହେବା ନା ସେ ଦୂରତା ବି ଧୀରେ ଧୀରେ କମ୍ ହେବାକୁ ଲାଗିବ। ଆଜିକାଲିର ଦୁନିଆରେ ଆବଶ୍ୟକତା ଠାରୁ ଅଧିକ ଭଲ ହେବା ବି ଗୋଟେ ଭଲ କଥା ନୁହଁ ଆଜ୍ଞା। କାହିଁକି ନା ତୁମେ ଯେତେ ଭଲ ହେବ ଲୋକେ ତୁମକୁ ସେତେ ହିଁ ବ୍ୟବହାର କରିବେ। ମୁଁ ମୋ ଜୀବନରେ ଏକା ତ ତଳେ ପଡ଼ି ଏକା ଉଠିବା ପାଇଁ ପ୍ରଚେଷ୍ଟା କରିଥିଲି, କିନ୍ତୁ ପୁଣି ଥରେ ମୋ ନିଜ ଲୋକମାନେ ମୋତେ ତଳକୁ ଠେଲିଦେଲେ। ଏବେ ଆପଣ କୁହନ୍ତୁ, ଯଦି ଧୋକା ନିଜ ଲୋକଙ୍କଠୁ ମିଳେ ତେବେ ନିଜକୁ ସମ୍ଭାଳିବାକୁ ଟିକେ ସମୟ ଲାଗିବ ନା? ଆଜିକାଲିର ଦୁନିଆରେ ଲୋକମାନେ ଆପଣଙ୍କୁ ସ୍ନେହ ଓ ଆଦର ସେତେବେଳେ କରନ୍ତି ଯେତେବେଳେ ସେମାନଙ୍କୁ ଆପଣଙ୍କର ଆବଶ୍ୟକତା ରହିଥିବ। ଯେତେବେଳେ ଆବଶ୍ୟକତା ସରିଯିବ ସେତେବେଳେ ସମ୍ପର୍କ ସରିଯିବ। ଜୀବନରେ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କର। ଚିନ୍ତା କରିବା ଦ୍ୱାରା କେବେ ବି କୌଣସି ସମସ୍ୟାର ସମାଧାନ ହେବନି। ଏ ପାଦ କେବେ ବି ଥକି ନାହିଁ। ଏ ମନରେ ଥିବା ସାହସ କେବେ ବି କମି ନାହିଁ। ଆଜି ବି ମୋ ଜୀବନର ଯୁଦ୍ଧ ଜାରି ରହିଛି। ସଫଳତା ପାଇବାର ଭୋକ ଏଯାଇ ମନରୁ ମେଣ୍ଟି ନାହିଁ।